ଉପାନ୍ତ ଇଲାକାରେ ଅନ୍ଧାରୀ ରାଜ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପହଞ୍ଚିନି ବିଦ୍ୟୁତ ସେବା। ଅନ୍ଧାରରେ ରାତି କାଟୁଛନ୍ତି ଶହ ଶହ ଆଦିବାସୀ ପରିବାର। ବିଦ୍ୟୁତ ଖୁଣ୍ଟ ପଡ଼ିଛି, ଟ୍ରାନ୍ସଫର୍ମର ବି ବସିଛି, ହେଲେ ଅନ୍ଧାରରେ ବାସ କରୁଛନ୍ତି ଶହ ଶହ ଆଦିବାସୀ ପରିବାର। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ବି ଗାଁକୁ ବିଦ୍ୟୁତ ସୁବିଧା ଅପହଞ୍ଚ ହୋଇ ରହିଛି। ଗଞ୍ଜାମ ଦିଗପହଣ୍ଡି ରୁବିସାହି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁରୁ କିଲୋମିଟର ଦୂର ଗୋପାଳପୁର ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇଥିଲେ ବି ରୁବିସାହିକୁ ଆଜି ବି ବିଦ୍ୟୁତ ସେବା ଅପହଞ୍ଚ ହୋଇ ରହିଛି। ବିଭାଗ ପକ୍ଷରୁ ବିଦ୍ୟୁତ ଖୁଣ୍ଟ, ତାର ଏବଂ ଟ୍ରାନ୍ସଫର୍ମର ଲାଗିଥିଲେ ମଧ୍ୟ ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ, ଫଳରେ ରୁବିସାହିର ଶହ ଶହ ଆଦିବାସୀ ପରିବାର ଦୀର୍ଘ ବର୍ଷ ହେବ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି। ପଚିଶ ବର୍ଷ ହେଲା ଲୋକଙ୍କର ପଛରେ ଗୋଡ଼େଇକି ଆମେ ଏଇ ଅନ୍ଧାର ଭୋଗ ପାଉଛୁ। ଆଜିକାଲି କିଏ ହେଲେ କାନକୁ ନା ଧୋଉନାହାନ୍ତି, ଆଉ ହଁ ଦେବା କରିବା ବେଳେ ଦେଉଛନ୍ତି, ପଛେଇ ଦେଉଛନ୍ତି, କିଏ ହେଲେ ଆମର ଗୁହାରି ଶୁଣୁନାହାନ୍ତି। ପଚିଶ ବର୍ଷ ହେଲାଣି ଆମେ ଅନ୍ଧାରରେ ପଡ଼ିକି ରହିଛୁ। କୋଡ଼ିଏ ତିରିଶ ବର୍ଷ ହେଲାଣି, ତିରିଶ ବର୍ଷ ହେଲାଣି କରେଣ୍ଟ ଦେବୁ, କରେଣ୍ଟ ଦେବୁ ବୋଲୁଛୁ ସିନା, କରେଣ୍ଟ ଦେବାକୁ ନେ କିମ୍ବା କରେଣ୍ଟ ମିଳିବାକୁ ନେ, କିଛି ମିଳିବାକୁ ନେ। 5G ଯୁଗରେ ବି ଅନ୍ଧାରରେ ଉପାନ୍ତ ଇଲାକା, ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି ଦୁର୍ଗମ ଇଲାକାର ବାସିନ୍ଦା। ଏମିତିକି ଅନ୍ଧାର ଯୋଗୁଁ ପିଲାଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ବିଭିନ୍ନ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଗୋଟିଏ ପଟେ ରାଜ୍ୟର ପ୍ରତ୍ୟେକ କୋଣରେ ବିଦ୍ୟୁତ ସେବା ପହଞ୍ଚାଇଥିବା ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଦିଗପହଣ୍ଡି ରୁବିସାହି ଗାଁରେ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଭୋଟ ନେଇକି ପଳାଇଛନ୍ତି, ଭୋଟ ନେଇକି ସରିଲା ପରେ କହୁଛନ୍ତି କରେଣ୍ଟ ଆସିବ, କରେଣ୍ଟ କିଛି ବି ଆସିବାକୁ ନାହିଁ। ଏବେ ଦୁଇ ତିନି ଖଣ୍ଡ ଗାଁରେ ଆଖପାଖରେ ଦୁଇ ତିନି ଘର ଅଛି, ସେଇଠି କରେଣ୍ଟ ପଳାଇଯାଉଛି। ଆମ ଗାଁ ଆସୁନି, ଯେଉଁ ଷୋହଳ ସତର ଘର ବସ୍ତିରେ ଆମ ଘରକୁ ବି କି ଗାଁକୁ ବି କରେଣ୍ଟ ଆସୁନି। ଆମ ଗାଁରେ କରେଣ୍ଟ ନାହିଁ, ଦିଅ, ଆମେ ରାତିରେ ଦୀପ ଲଗାଇ ପାଠ ପଢ଼ୁଛୁ। ହଁ ଘର ପାଉଛନ୍ତି କହୁଛନ୍ତି, ଆଉ କରେଣ୍ଟ ଦେବୁ, ଆମକୁ କରିବୁ, ସ୍ୱାମୀଙ୍କ କରିବୁ, ଆଉ ତୁମର ଭାତିଆ ପତ୍ର ସବୁ ଦେବୁ, ଆଉ ଭୋଟ ସାଲାର ଟୁନି ଭୋଟ ରହିଦେଉଛନ୍ତି ଯାହା ବାଟ ସେ। ହଁ ସରକାର ମାରୁ ନହେଲେ ତାରୁ, ଯାହା କରୁଛୁ କର, ଏଥିରେ ଜୀବନ ଯାଉ ବୋଲିକି ଟୁନି ଭୋଟ ରହିଛୁ। କେବେ ଭାଙ୍ଗିବ ବିଭାଗୀୟ ଅଧିକାରୀଙ୍କ ନିଦ, କେବେ ରୁବିସାହି ଗାଁରେ ପହଞ୍ଚିବ ବିଦ୍ୟୁତ ସେବା, ତାକୁ ଅପେକ୍ଷା। ନା ନଜର ଦେଉଛନ୍ତି ସରକାର, ନା ନଜର ଦେଉଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ଗଞ୍ଜାମ ଦିଗପହଣ୍ଡିରୁ ପପୁରଣା, ଅର୍ଗସ ନ୍ୟୁଜ୍।